ଗୋଟେ ଗାଁରେ ନା ଗୋଟେ ପୁଅ ଥାଏ, ଆଉ ସେ ଦେଖିବାକୁ ନା ବହୁତ କଳା। ସେଥିପାଇଁ ତା ସାଙ୍ଗମାନେ ତାକୁ ବହୁତ ଚିଡ଼ାନ୍ତି, ବହୁତ ପରିହାସ କରନ୍ତି। ସେ ସ୍କୁଲରେ ଚିଡ଼ାନ୍ତି ତାକୁ, କଲେଜରେ ଚିଡ଼ାନ୍ତି। କିନ୍ତୁ ସେ ତା ହୃଦୟଟା ନା ବହୁତ ସଫା। ସେ କାହା କଥା ଶୁଣେନି, ସବୁ ମଜାରେ ଉଡ଼େଇ ଦିଏ। କାହିଁକିନା ତାର ଫୋକସ୍ ଥାଏ ତା ଲାଇଫରେ କିଛି କରିବା ପାଇଁ। ତ ସେଥିପାଇଁ କିଛି କାହା କଥାକୁ ବି ସେ ଶୁଣେନି, ସବୁ ମଜାରେ ଉଡ଼େଇ ଦିଏ। ତ ଏମିତି କିଛି ଦିନ ଗଲା ପରେ ସିଏ ନା ବାହାରେ ଯେତେବେଳେ ପଢ଼େ, ଆଉ ସିଏ ଭଲ ଜବ୍ଟେ କରେ, ବହୁତ ବଡ଼ ଚାକିରିଟେ କରେ ଆଉ ବହୁତ ପଇସା କମାଏ। କିଛି ବର୍ଷ ପରେ ନା ସେ ଗାଁକୁ ସେ ପୁଅଟି ଫେରେ, ବହୁତ ପାଠ ପଢ଼ିକି, ବହୁତ ଚାକିରି ବଡ଼ କରିକି। ସେତେବେଳେ ନା ତା ସାଙ୍ଗମାନେ ଦେଖନ୍ତି, ଯେଉଁ ସାଙ୍ଗମାନେ ତାକୁ ଚିଡ଼ଉଥିଲେ କଳା କଳା ବୋଲି, ସେ କିନ୍ତୁ ଧ୍ୟାନ ନ ଦେଇକି ପାଠ ପଢ଼ିକି ବହୁତ ବଡ଼ ଚାକିରି କରିବା ଆଶାରେ ସବୁ ମଜାରେ ଉଡ଼େଇ ଦିଏ। ତା ସାଙ୍ଗମାନେ କିନ୍ତୁ ସେମିତି ରହିଯାଆନ୍ତି। ଏଥିରୁ ଆପଣ କ'ଣ ବୁଝିଲେ? କୌଣସି ଲୋକର ନା ରୂପ ରଙ୍ଗକୁ ଦେଖିକି ତାକୁ ଜଜ୍ କରନ୍ତୁ ନାହିଁ। ତା ହୃଦୟ କେମିତି, ସିଏ କ'ଣ କାମ କରୁଛି, ସେଇଟା ଦେଖନ୍ତୁ। ଆଉ କାହା ପଛରେ ପଡ଼ିକି ତାକୁ ଚିଡ଼େଇକି ତା ମଜା ଉଡ଼େଇଲେ କିଛି ଲାଭ ନାହିଁ। ତୁମ ଲାଇଫରେ ତୁମେ କ'ଣ କରିବ, ତୁମେ ସେଇଟା ହିଁ ନିଜେ କର। ସେ କଳା ହଉ କି ଯାହା ବି ହଉ, ତା ଲାଇଫରେ ଦେଖ, ଆଜି ସେ କେତେ ବଡ଼ କରିକି ଦେଖେଇଛି। ତ ମୁଁ ଏଇଆ କହୁଛି, ଅନ୍ୟମାନଙ୍କୁ ଚିଡ଼େଇବା ଅପେକ୍ଷା, ଅନ୍ୟମାନଙ୍କୁ ହିଂସା କରିବା ଅପେକ୍ଷା ନିଜ ଲାଇଫରେ କ'ଣ କରିବ, ସେଇଟାକୁ ଦେଖ। ତ ଏତିକିରେ ଭିଡ଼ିଓକୁ ଶେଷ କଲି। ତ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।